ଆଜି ହସ୍ପିଟାଲରୁ ଫେରୁ ଫେରୁ ବହୁତ ଡେରି ହେଇଗଲା। ଭାତ ଡାଲି ତ ବନେଇ ଦେଇଥିଲି, ତା ସହ ଖାଇବା ପାଇଁ କିଛି ବି ନଥିଲା। 2ଟା ଆଳୁ, 2ଟା ବାଇଗଣ, 2ଟା ଟମାଟୋ ଆଉ 6-7 କଲି ରସୁଣ ନେଲି। ପ୍ରଥମେ ବାଇଗଣକୁ ତାପରେ ଆଳୁକୁ ଛୋଟ ଛୋଟ କରି କାଟିଦେଇ କୁକରରେ ଦେଇଦେଲି। ରସୁଣକୁ କାଟିଦେଲି, ଲଙ୍କା 2-3ଟା କାଟିଦେଲି ଆଉ 2ଟା ଟମାଟୋ କାଟି ତା ଉପରେ ଲୁଣ ଟିକେ ଛିଞ୍ଚିଦେଲି। 1 ଚାମଚ ସୋରିଷ ତେଲ ଦେଇଦେଲି, ମିଡିୟମ ଫ୍ଲେମରେ 2ଟା ସିଟି ଦେଇଦେଲି। କୁକରକୁ ଖୋଲି ଗୋଟେ ପ୍ଲେଟକୁ ଦେଇଦେଲି, ଭଲ ଭାବରେ ମ୍ୟାସରେ ମ୍ୟାସ କରିଦେଲି। ତାପରେ 2 ଭାଗ କରିଦେଲି, ଅଧାକୁ ରଖିଦେଲି, ବାକି ଅଧାକୁ ନେଲି। ଲୁଣ ଆଉ ଶୁଖିଲା ଲଙ୍କାକୁ ଦଳିଦେଲି, ଗୋଟେ ପିଆଜ କାଟିକି ତା ଭିତରେ ଦଳିଦେଲି, ହାଫ ଚାମଚ ସୋରିଷ ତେଲ ଦେଇଦେଲି, ଭଲ କି ଚକଟି ଦେଲି। ଲାଷ୍ଟରେ ଫ୍ରେଶ ଧଣିଆ ପତ୍ର ଦେଇ ଚକଟି ଦେଲି। ଏଠି ବନିଗଲା ଗୋଟେ ଚୋଖା। ଏବେ ଆଉ ଗୋଟେ ରେସିପି ବନେଇବା। କଣ କରିବା ନା, ପ୍ୟାନରେ ହାଫ ଚାମଚ ଅଏଲ ଦବା, ପଞ୍ଚ ଫୁଟଣ ହାଫ ଚାମଚ ଆଉ ଗୋଟେ ପିଆଜ ଦେଇ ଭଲ ଭାବରେ ଭାଜିଦବା। ଟମାଟୋ ଗୋଟେ ଦେଇ ଭାଜିଦବା। ତାପରେ ଦେଲି ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ସବୁକୁ ଭଲ ଭାବରେ କଷିବା ପରେ ଲୁଣ ଆଉ ଧଣିଆ ପତ୍ର ଦେଲି। ସବୁ ହବା ପରେ ଆଳୁ ବାଇଗଣକୁ ଦେଇ 3-4 ମିନିଟ କଷିଦେଲି।